ରଜ ଆସିଗଲା ଦୁଃଖ ରଜ ରଜ ପରବର କାହାଣୀ କହୁଛି ଶୁଣ ବସି ହଇ ସଜ କୃଷି ଭିତ୍ତିକ ପର୍ବ ଅଟେ ଜନମାନସରେ ହସ ଉଲ୍ଲାସ ଛୁଟେ ଓଡ଼ିଶା ଧାନ ଚାଷର ପ୍ରକୃଷ୍ଟ ରାଜ ସଭି ପାଳନ୍ତି ମିଳିମିଶିକି ରଜ ପୃଥିବୀ ମାତାକୁ ସମ୍ମାନ ଦେବା ପାଇଁ ପରାଗେ ପର୍ବ କୃଷକଟି ପାଳଇ ଆକାଶ ମାଟିର ହୁଏ ଗାଧୁଆ ତାକୁ କୁହାଯାଏ ଘରେ ଘରେ ହୋଳାହୋଳି ସବଦ ହୁଏ ନାରୀମାନେ ମିଥି ହଳଦୀର ଜଳରେ ଭୂଦେବୀଙ୍କୁ ସ୍ନାନ କରାନ୍ତି ଶରଧାରେ ରଜସ୍ୱଳ ନାରୀ ପାଇଁ ଯେଉଁ ବିଧାନ ସେସବୁ ବିଧାନ ମୃଗଶିରା ଦୁଇ ପାଦ ଆରଦା ଚାରି ପୁନର୍ବସୁର ତିନି ପାଦ କୁଆବରି ଅଟଇ ମିଥୁନ ରାଶିର ବର୍ତ୍ତମାନ ଯାହା କହୁ ଅଛି ଜ୍ୟୋତିଷ ଶାସ୍ତ୍ର ଜାଣ ବ୍ରହ୍ମାରୋହିଣୀଙ୍କ ପ୍ରତି ଆସକ୍ତି ହେଲେ ମୃଗ ହୋଇ ତାଙ୍କ ସହ ଧାବନ କଲେ ଭୂତମାନ ସୃଷ୍ଟି ହେଲେ
ନଥିବା ବେଳେ ଅମୃତ ସମାନ ଆହା ବରଷା ଝରେ, ପହିଲି ଦିନ ଆଷାଢ଼ ବରଷା ଝରେ, ତାପରେ ମିଥୁନ ଯାଇ ଆଦ୍ର ନକ୍ଷତ୍ରେ। ପ୍ରଧାନ ରାଜ୍ୟ ଆମ ଓଡ଼ିଶାରେ ରଜ ପର୍ବ ପାଳିତ କୃଷି ଉଦ୍ଦେଶ୍ୟରେ, ନାରୀ ପୁରୁଷମାନେ ଅବସରରେ ସମୟ କାଟିଥାନ୍ତି ଖେଳ କୌତୁକରେ।